Jay Jagannath. Welcome to my YouTube channel Seema Lifestyle. ଆସନ୍ତୁ ବନେଇବା କଦଳୀ ମାଲପୁଆ। 2ଟା ପାଚିଲା କଦଳୀକୁ ଚୋପା ଛଡ଼େଇ କାଟିକି ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ପାଚିଲା କଦଳୀ, ସିଝା କ୍ଷୀର, ଚିନି, ଛୋଟ ଗ୍ରାଇଣ୍ଡର ଜାର୍ରେ ଏସବୁକୁ ଦେଇ ଗ୍ରାଇଣ୍ଡିଂ କରିଦେବା। ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଗୋଟେ ବଡ଼ ଜାଗାଟା ନେଇଯିବେ। ଗୋଟେ ଗିନା ଅଟା, ଗୋଟେ ବଡ଼ ଚାମଚ ସୁଜି, ସ୍ୱାଦ ଅନୁସାରେ ଲୁଣ, ଗୁଜୁରାତି ଗୁଣ୍ଡ, ପାନମଧୁରୀ, ନଡ଼ିଆ କୋରା ଗୋଟେ ଚାମଚ। ଗ୍ରାଇଣ୍ଡିଂ କରି ରଖିଥିବା ପାଚିଲା କଦଳୀକୁ ଏଥିରେ ଦେଇ ଗୋଳେଇବା। ଗୋଳେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ତ ଏଇଭଳି ଭାବରେ ବ୍ୟାଟରଟା ରହିବା ଦରକାର। ବ୍ୟାଟରକୁ ଏବେ କଭର କରି 3 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। 3 ଘଣ୍ଟା ପରେ ବ୍ୟାଟର ଆମର ଏଠି ମାଲପୁଆ ବନେଇବା ପାଇଁ ରେଡ଼ି ହେଇଯାଇଛି। ଗୋଟେ ପ୍ୟାନ୍ରେ ଗୋଟେ ଗିନା ପାଣି, 200 ଗ୍ରାମ ଚିନି ଦେଇକି ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଲେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇବା। ଗୋଟେ ପ୍ୟାନ୍ ଗରମ କରି ସେଥିରେ ମାଲପୁଆ ଛାଣିବା ପାଇଁ ତେଲ ଦେଇଦେବା। ଦେଖନ୍ତୁ, ତେଲ ଏଠି ଗରମ ହେଇଯାଇଛି। ମାଲପୁଆ ବ୍ୟାଟରକୁ ଏଇଭଳି ଭାବରେ ଛାଡ଼ି ଛାଡ଼ିକି ଦେବା। ମାଲପୁଆ ବ୍ୟାଟର ଉପରେ ଗରମ ତେଲକୁ ଟିକେ ଟିକେ ଦେଉଥିବା। ମାଲପୁଆ ଉପରଟା ସିଝିଯିବା ପରେ ଗୋଟେ ଗୋଟେ କରି ଓଲଟେଇବା ଧୀରେ ଧୀରେ। ଭଲସେ ଗୋଲ୍ଡେନ୍ ବ୍ରାଉନ୍ କରି ଛାଣିବା। ମାଲପୁଆ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ମାଲପୁଆକୁ ଏବେ ଛାଣି ଚାପି ତାର ତେଲ ବାହାର କରିଦେବା। ମାଲପୁଆକୁ ଶିରାରେ ଏପଟ ସେପଟ କରି ବୁଡ଼େଇ କିଛି ସମୟ ରଖିଦେବା। ଦେଖନ୍ତୁ, ଏଠି ଏବେ ଗରମା ଗରମ ମାଲପୁଆ ଏବେ ହେଇଗଲା। ମାଲପୁଆକୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି ପିସ୍ତାକୁ ଗ୍ରେଟିଂ କରିକି ନେଇଛି। ଆପଣମାନଙ୍କୁ ମୋର ମାଲପୁଆ ରେସିପି କିପରି ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ।